ବଜାଜର ମାନ୍ଦା ବ୍ୟବସାୟକୁ ଚଳଚଞ୍ଚଳ କଲେ ରାଜୀବ ବଜାଜ। 35,000 କୋଟିର ମାଲିକ ରାଜୀବ। ପଲ୍ସର ଦେଇଥିଲା ବଜାଜକୁ ନୂଆ ଜୀବନ। ବଜାଜକୁ ନୂଆ ଜୀବନ ଦେଇଥିଲା ପଲ୍ସର। ଅଗ୍ରଣୀ ବାଇକ୍ ନିର୍ମାତା ବଜାଜ ଅଟୋର ବ୍ୟବସାୟ ମାନ୍ଦା ପଡ଼ି ଆସୁଥିବା ବେଳେ ଏହାର ପରିଚାଳନା ନିର୍ଦ୍ଦେଶକ ରାଜୀବ ବଜାଜ ଭାରତରେ ପ୍ରସିଦ୍ଧ ପଲ୍ସର ଲାଇନ୍ ବାଇକ୍ ପ୍ରଚଳନ କରି ପୁଣି ବ୍ୟବସାୟକୁ ସଚଳ କରିଥିବା କଥା ଗଣମାଧ୍ୟମରେ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି ଯେ ବଜାଜ ଗ୍ରୁପ୍ର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ରାଜୀବ କମ୍ପାନୀର ଉନ୍ନତି ଓ ଅଭିବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତାଙ୍କର ବାପା ହେଉଛନ୍ତି 2022 ଫେବୃଆରୀ ପର୍ଯ୍ୟନ୍ତ ଏହି ସଂସ୍ଥାର ଚେୟାରମ୍ୟାନ୍ ଏମିଟସ୍ ଥିବା ସ୍ୱର୍ଗତ ରାହୁଲ ବଜାଜ। ଆଜି ବଜାଜ ଗ୍ରୁପ୍ ନାଁରେ ସୁପରିଚିତ ଏହି ସଂସ୍ଥାକୁ ରାଜୀବଙ୍କର ଅଣଜେଜେ ତଥା ମହାତ୍ମା ଗାନ୍ଧୀଙ୍କର ଅନୁଗାମୀ ଯମୁନାଲାଲ ବଜାଜ 1926 ମସିହାରେ ସ୍ଥାପନ କରିଥିଲେ। ଏବେ ଏହି ସଂସ୍ଥା ଦ୍ୱିଚକିଆ ଯାନ, ଆର୍ଥିକ ସେବା ଏବଂ ବୈଦ୍ୟୁତିକ ଉପକରଣ ଶିଳ୍ପ ସମେତ 40 ପ୍ରକାରର ବ୍ୟବସାୟ କରୁଛି। ବର୍ତ୍ତମାନ ବଜାଜ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଥିବା ରାଜୀବଙ୍କର ଜନ୍ମ 1966 ମସିହା ଡିସେମ୍ବର 21 ତାରିଖରେ ହୋଇଥିଲା। 2005ରେ ସେ ବଜାଜ ଅଟୋର ପରିଚାଳନା ନିର୍ଦ୍ଦେଶକ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ପୁଣେର ଅର୍କିଦି ସ୍ଥିତ ସେଣ୍ଟ ଉଲ୍ଲାସ ହାଇସ୍କୁଲରୁ ସ୍ନାତକୋତ୍ତର ହାସଲ କରିଥିବା ରାଜୀବ 1988ରେ ପୁଣେ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟରିଂରେ ଫାର୍ଷ୍ଟ କ୍ଲାସ ଡିଷ୍ଟିଙ୍କସନରେ ଉନ୍ନୀତ ହୋଇଥିଲେ। ତାପରେ 1990ରେ ସେ ୱାରୱିକ୍ ବିଶ୍ୱବିଦ୍ୟାଳୟରୁ ମାନୁଫ୍ୟାକ୍ଚରିଂରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଶିକ୍ଷା ଶେଷ ହେବା ପରେ ସେ 1990ରୁ 1995 ପର୍ଯ୍ୟନ୍ତ ବଜାଜ ଅଟୋର ମାନୁଫ୍ୟାକ୍ଚରିଂ ଆଣ୍ଡ ସପ୍ଲାଇ ଚେନ୍, 1995ରୁ 2000 ପର୍ଯ୍ୟନ୍ତ R&D ଆଣ୍ଡ ଇଞ୍ଜିନିୟରିଂ, 2000ରୁ 2005 ପର୍ଯ୍ୟନ୍ତ ମାର୍କେଟିଂ ଆଣ୍ଡ ସେଲ୍ସରେ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ। 2005 ଏପ୍ରିଲରୁ ସେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଏକ ସାକ୍ଷାତକାରରେ ରାଜୀବ କହିଥିଲେ ଯେ ରୟାଲ ଏନଫିଲ୍ଡର ମାଲିକାନା ଥିବା ଆଇସ୍ର ମୋଟର୍ସ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସିଦ୍ଧାର୍ଥ ଲାଲ ହେଉଛନ୍ତି ତାଙ୍କର ଶ୍ରେଷ୍ଠ ପ୍ରେରଣାଦାତାଙ୍କ ମଧ୍ୟରୁ ଅନ୍ୟତମ। ଫୋର୍ବସ୍ ପତ୍ରିକା ରିପୋର୍ଟ ଅନୁସାରେ 2022ରେ ରାଜୀବ ବଜାଜଙ୍କ ସମ୍ପତ୍ତିର ମୂଲ୍ୟ ଥିଲା 35,600 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।